हाय फ्रेंड्स, वेलकम टू माय चैनल लिपि अंशु ब्लॉग। आपण माने समस्ते भल अच्छा तो आशा कर मुझे बहुत भल रही। आज सका छटे उठी जानते आसन देखिए कौन पाई कि आज सका छटे उठी कहीं खराटा पड़ी आम छात पर तो खरा आसा पूर्व आम से कमटा सारियार अच्छी अंशुर मोर आपन के पसंद आस नुआ नुआ कर देखे टे गुड मॉर्निंग फ्रेंड्स, आसतु आज आम गोटे नुआ जिनस देखा माने जीटा मुझे करी आज चुट्टी काटी मो पुअर देखते ठीक से काटू ना ना अंशुर पानी पकोनु पानी न पकोनु ए न मिठी जे छी पानी पके छी जे पड़ पके नि ए पड़ पके नि बा गोटे गोटे बड़ घर साइड उड़ा तुम तो ये जाड़े बेस छोटे बढ़ जाए अंशुर हेयर स्टाइल देखु फ्रेंड्स मुझे चुट्टी के देखा देख लु भल मुंडा
ମାଛ ମୁଣ୍ଡ ବି ଚାଡ଼ି ଗଲିଟା ଗଲୁ ଯେନ୍ଟା ଆସି ଛାଡ଼ି ଗଲି ମରିଛି ଦେଖିଲା ଗୁଲି କିନା ମରିଛି ରାତକୁ ମୁହଁ ଅନୁଛା ମୁହଁରେ ହଳଦୀକୁ ନାଲି ହେଇଗଲା ପଖାଳ ଖାଇବା ଆମର ଏବେ ଚାଲିଛି ଦେଖନ୍ତୁ ଫ୍ରେଣ୍ଡ୍ସ ମାଛ ଭଜା ଦିଆଯାଇଛି ମାଛ ଦେଖାଲା ଏଇଟା ବଡ଼ ବଡ଼ କିନ୍ତୁ ହେଇଗଲା ଏଇଠି ରାଉଣ୍ଡ ପିସ୍ ଆଣିଥାନ୍ତୁ ମତେ ରାଉଣ୍ଡ ପିସ୍ ରାକୁ ପଠେଇଲି ଆଣିବାକୁ ଇଏ ଆଣିଛନ୍ତି ତା କହିଲାନି ରାଉଣ୍ଡ ବାଲା କାଟିବାକୁ ମତେ ଏଇ ପେଟି ପିସ୍ ବି ଭଲ ଲାଗେ ଖାଇ ଆସ୍କଟ କରି ଏଇଟା ରସୁଣ କଞ୍ଚା ଲଙ୍କା ଛେଚା ହେଇଛି ମାନେ ସବୁ କିଏ କଣ ଖାଇସାରିଲେ ନା ନାହିଁ କିଏ କିଏ ପିଆଜ ସହିତ ଖାଆନ୍ତି ଆମେ ରସୁଣ ସହିତ ଖାଉଛୁ ଆମେ କୋଉ ଦିନ ରସୁଣ ଖାଇବୁ ତ ମସ୍ତ ଲାଗୁଛି ଲ ରସୁଣ ପାଉଡ଼ା ଏ ଯୋଉ ରସୁଣ କଞ୍ଚା ଲଙ୍କା ଦା ଆଦେ ଟିକେ ଧନିଆ ପତ୍ର ପକେଇଦବ ସାଙ୍ଗମାନେ ଆପଣଙ୍କର ମନେ ଅଛି ହୋଲି ଦିନ କୁହାଯାଇଥିଲା ଗୋଟେ କ୍ୱେଶ୍ଚିନ୍ ପୁଅ ଅଂଶୁ କହିଥିଲା ବିଦ୍ୟା ମଣିଷକୁ କିପରି କେମିତି ସାହାଯ୍ୟ କରିଥାଏ ତ କେହି ବି ଆନ୍ସର କହିନାହାନ୍ତି ଆଉ ଆପଣମାନେ କହିବାକୁ ବି ଚେଷ୍ଟା ବି କରୁନାହାନ୍ତି ବୋଧେ ଭୁଲ ଟିକେ କହିଦେଇଥାନ୍ତେ ଭଲ ହେଇଥାନ୍ତା ଆଉ କେବଳ ଜଣେ କହିଛନ୍ତି ତାଙ୍କ ନାଁ ହେଉଛି କବିତା ବେହେରା ତ ସେ ଭଲ ଆନ୍ସର ଦେଇଛନ୍ତି ଆଉ ସେ ଟିକେ ଅଲଗା ସେଇ ଆନ୍ସର ଗୋଟେ ହବ କିନ୍ତୁ ତାଙ୍କ କହିବା ଶୈଳୀ ଟିକେ ଅଲଗା ଆଉ ମୁଁ ଯୋଉଟା ଜାଣିଛି ତା କହିବା ଶୈଳୀ ଅଲଗା ତ ସେଇଟା ହଉଛି ଆମର ହବ କିନ୍ତୁ ସେ ଠିକ ଆନ୍ସର ଦେଇଛନ୍ତି କବିତା ବେହେରା ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କିନ୍ତୁ ମୁଁ କହିଦେଉଛି ଆନ୍ସର ଟିକୁ ଆଉଥିରେ ବିଦ୍ୟା ଆମକୁ କିପରି ମଣିଷକୁ ସାହାଯ୍ୟ କରିଥାଏ ବିଦ୍ୟା ମାତା ପରି ପୋଷଣ କରିଥାଏ ମାନେ ମା ଯେମିତି ଖାଇବାକୁ ମାନେ ଆମକୁ ସକାଳେ ସନ୍ଧ୍ୟାବେଳେ ଦ୍ୱିପହର ରାତିରେ ଦିନ ମାନେ ସବୁବେଳେ ଜୀବନସାରା ମା ଆମର ପେଟ କଥା ବୁଝିଥାଏ ତ ବିଦ୍ୟା ସେମିତି ମାତା ପରି ପୋଷଣ କରିଥାଏ ବିଦ୍ୟା ପିତା ପରି ଉପଦେଶ ଦେଇଥାଏ ସେକେଣ୍ଡଟା ହେଲା ବିଦ୍ୟା ପିତା ପରି ଉପଦେଶ ଦେଇଥାଏ ମାନେ ବାପାଙ୍କ ଭଳି ଠିକ୍ ରାସ୍ତାରେ ଯିବାକୁ ଆମକୁ ବାଟ ଦେଖାଇଥାଏ ଆଉ ଥାର୍ଡ଼ଟା ହେଲା ବିଦ୍ୟା ମିତ୍ର ପରି ବିପଦରୁ ଉଦ୍ଧାର କରିଥାଏ ମାନେ ଯଦି ବିପଦରେ ପଡ଼ିଯାଇଥାଏ ସାଙ୍ଗ ଯେମିତି ଆମକୁ ଭଲ ବୁଦ୍ଧି ଦିଅନ୍ତି ତ ବିଦ୍ୟା ବି ସେହିପରି ଆମକୁ ବିପଦରୁ ଉଦ୍ଧାର କରିଥାଏ ଆଉ ଥାର୍ଡ଼ ପରେ ଫୋର୍ଟା ହେଲା ବିଦ୍ୟା ବନ୍ଧୁ ପରି ବିଦେଶରେ ସାହାଯ୍ୟ କରିଥାଏ ମାନେ ପାଠ ଯଦି ଆମେ ଜାଣିଥିବା ବାହାର ଦେଶକୁ ଗଲେ ବାହାର ଦେଶର ଭାଷାରେ ବୁଝିପାରିବା ଆଉ ଆମେ ମଧ୍ୟ କହିବି ପାରିବା ତେଣୁ ବନ୍ଧୁ ପରି ସାହାଯ୍ୟ ମଧ୍ୟ କରିଥାଏ ତ ଚାରୋଟି ପ୍ରଶ୍ନର ଉତ୍ତର ଏହା ହେଲା ଆଉ ସେ କବିତା ବେହେରା ଯୋଉ ଦେଇଛନ୍ତି ସେ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି ଭଲ କହିଛନ୍ତି ତାଙ୍କୁ ଆମ ତ ଲିପି ଅଂଶୁ ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନେ ଯିଏ ବି କହିନାହାନ୍ତି କହିବା ନେକ୍ସଟ କେବେ ବି ଯଦି କିଛି କୁହେ ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍ ମୋ ମାଛ ତରକାରୀ ଏବେ ସରିଯାଇଛି ମୁଁ ଦେଖିବାକୁ ମନ ନାହିଁ ଆଉ ଏବେ ଅଂଶୁ ଏଇଠି ଖାଉଛି ତାକୁ ଦେଇଛି ସାଲଡ଼ କରିଦେଇଛି ଆଉ କିଛି କରିନି ଦହି ସାଲଡ଼ ପକେଇଛି ଆଉ ମାଛଟା ତ ଟିକେ ସୋରିଷ ମସଲା ମିଶେଇକି କରିଛି ପିଆଜ ରସୁଣ ସୋରିଷ ମସଲା ମିକ୍ସ କରିକି କରିଛି ଆପଣମାନେ କେମିତି କରନ୍ତି ଖାଲି ସୋରିଷ ମସଲା ଦେଖି କେହି କେହି କରନ୍ତି କେହି କେହି ପିଆଜ ସହିତ ବି ମିଶେଇକି କରନ୍ତି ତ ସାଙ୍ଗମାନେ ଅଂଶୁ ଏବେ ଖାଇକି ଗଲାଣି ଏବେ ମୁଁ ଖାଇବା ପାଇଁ ଯାଉଛି ଦେଖନ୍ତୁ ଭୋକ ଲାଗିଲାଣି ବହୁତ ଜୋରେ ଓକେ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ ଆପଣ ଯଦି ନୂଆ ହେଇଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ କରିବେ ଆପଣ ଜମାରୁ ଭୁଲିବେନି ଓକେ ବାଏ ବାଏ ଟେକ୍ କେୟାର